ସୋ ଆଜିର ଦିନର ଆରମ୍ଭଟା ବହୁତ ଭଲ, ବହୁତ ଶୁଭ ଆଉ ବହୁତ ଖୁସି ଲାଗିଲା ଯେ ଆଜି କିଛି ଲୋକଙ୍କୁ ରେଡ୍ ସ୍ୱସ୍ତିକ ତରଫରୁ ସେମାନଙ୍କୁ କିଛି ହିୟରିଂ ଏଡ୍ ବା ହ୍ୱିଲ୍ ଚେୟାର୍ସ, ତାପରେ ଗୋଟେ ଆମ୍ବୁଲାନ୍ସ ପ୍ରୋଭାଇଡ଼ କରାହେଉଛି ଯେଉଁମାନେ ନିଡ଼ି ଅଛନ୍ତି ପେସେଣ୍ଟସ୍ ତାଙ୍କ ପାଇଁ, କିଛି ବ୍ଲାଙ୍କେଟ୍ସ ଶୀତ ଦିନ ଆସିଲାଣି, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରେଡ୍ ସ୍ୱସ୍ତିକର। ଆଉ ୱାର୍ଲଡ ଡିସାବିଲିଟି ୱିକ୍ କହିଲେ ସେଇଟା ଗୋଟେ ଲାଗେ ଠିକ୍ ଅଛି, ମନେ ପକାଇବା ପାଇଁ ଗୋଟେ ସପ୍ତାହ ଆମେ ପାଳନ କରୁଛେ, ଆଜି ଶେଷ ଦିନ ବୋଲି ମୁଁ କହିବି। ରାଧା ଅଲଗା ଉପାୟରେ ଯଦି ଅଲଗା ଭାବରେ ଯଦି ଆମେ ତାକୁ ଇଣ୍ଟରପ୍ରିଟ୍ କରିବା, ସୋ ଇଏ ତ ଆରମ୍ଭ ମାତ୍ର। ତେଣୁକରି ଧରି ନିଅନ୍ତୁ ଏଇ ଯେଉଁ ଆଜିର ୱାର୍ଲଡ ଡିସାବିଲିଟି ଡେର ଯେଉଁଟା ୱିକ୍ର ଯେଉଁଟା ଶେଷ ଦିନ ଆମେ ରଖିଛେ, ତ ଏଇଠୁ ଆରମ୍ଭ ହେଲା ବର୍ଷକର କାର୍ଯ୍ୟକ୍ରମର ଯେଉଁଟା ଆମେ ଦୀର୍ଘସୂତ୍ରୀ ଯେଉଁଟାକୁ ରଖୁ ଆମେ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତେଣୁକରି ମୁଁ ଚାହିଁବି ଯେ ଏଥିରେ ଖାଲି ଆମେ କିଛି ଲୋକଙ୍କୁ ସେଇ ୱିକ୍ ଭିତରେ ଦେଇଦେଲେ ଯେ ସରିଗଲା କାମ, ସେ ନୁହେଁ। ଇଣ୍ଡିଭିଜୁଆଲି ନିଜସ୍ୱ ପ୍ରଚେଷ୍ଟାରେ ବର୍ଷକ ଯାକ ଏ ମାନବିକତାର ଯେଉଁ ଧର୍ମ କୁହାଯାଏ, ସବୁଠୁ ବଡ଼ ଧର୍ମ ବିଶ୍ୱର ମାନବିକତାର ଧର୍ମ, ଏଇଟା ସବୁବେଳେ ବଜାୟ ରହିବା ଦରକାର। ଆଉ ଆମେ କହୁଛେ ମେନ୍ ଷ୍ଟ୍ରିମ୍ରେ ସେମାନେ ଆସିବେ, ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ, ଯଦି ଆମେ ହାତ ନ ବଢ଼େଇବା ସେମାନେ କେମିତି ସାମିଲ ହେବେ, ଏ ପ୍ରଶ୍ନଟା ନିଜକୁ ନିଜେ ପଚାରିବା ଦରକାର। ତେଣୁକରି ଯଦି ପ୍ରତ୍ୟେକ ଲୋକ, ସେମାନେ ତ ଫିଜିକାଲି ଡିସାବଲ୍ଡ, ଆମେ ମେଣ୍ଟାଲି ଡିସାବଲ୍ଡ ହୋଇଯାଇଛେ, ତେଣୁକରି ସେ ଘରଟା ଯେଉଁଦିନ ଆମର ଖୋଲିଯିବ ବା ମାନବିକତାର ଘର ବା ହୃଦୟର ଯେଉଁ ଘରଟି ଯଦି ଖୋଲିଯିବ, ତାହେଲେ ସେ ଦିନ ଦୂର ନୁହେଁ ଯେ ଯେତେବେଳେ ଆମେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜଣକୁ ଆମେ ହାତ ଧରିକି ଏଇ ମୁଖ୍ୟ ସ୍ରୋତରେ ସାମିଲ କରିଦେଇପାରିବା। ଆମର ଏଇ ପ୍ରୋଗ୍ରାମଟା ୱାର୍ଲଡ ଡିସାବଲ୍ଡ ଡେ ଦିନ ହୁଏ, 3 ତାରିଖ ଯେଉଁଟା ଥିଲା, ତ ଯେହେତୁ ଆମର ଟିକେ ଅସୁବିଧା ହେଇଥିଲା, ମାନେ ଆମ୍ବୁଲାନ୍ସ ଆସିପାରିନଥିଲା, ସବୁ ଜିନିଷ ଅସୁବିଧା, ତ ୱି ଆର୍ ସେଲିବ୍ରେଟିଂ ୱାର୍ଲଡ ଡିସେବୁଲ୍ ୱିକ୍, ସୋ ଦିସ୍ ଇଜ୍ ଟୁଡେ ଇଜ୍ ଦ ଲାଷ୍ଟ ଡେ ଅଫ୍ ଦ ୱାର୍ଲଡ ଡିସେବୁଲ୍ ୱିକ୍। ଆଉ ସେଇଥିପାଇଁ ଆମର ଆମ୍ବୁଲାନ୍ସ ସର୍ଭିସ୍ଟା ଯେଉଁଟାକି ଆମର LIC ଗୋଲ୍ଡେନ୍ ଜୁବ୍ଲି ଫାଉଣ୍ଡେସନ୍ ଆମକୁ CSR ହିସାବରେ ଦେଇଛି, ପ୍ଲସ୍ ଆମର ହିୟରିଂ ଏଡ୍ସ ଯେଉଁମାନଙ୍କର ଟେଷ୍ଟିଂ ହେଇଥିଲା, ଯେଉଁମାନଙ୍କୁ ପାଇନଥିଲେ ସେମାନଙ୍କୁ ଆଜି ହିୟରିଂ ଏଡ୍ସ ବି ଦିଆଯାଉଛି। ଆଉ ସୁଦୂର ଆମର କେନ୍ଦ୍ରାପଡ଼ାରୁ ଆସୁଛନ୍ତି 4-5 ଜଣ, ଯେଉଁମାନଙ୍କୁ ହ୍ୱିଲ୍ ଚେୟାର ବି ଆମେ ଆଜି ପ୍ରୋଭାଇଡ଼ କରାଉଛୁ। ଆଉ 3 ଜଣ ଯେଉଁମାନେ ଅଛନ୍ତି ପାରାଲାଇଜ୍, ସେମାନେ ଆସିପାରିବେନି, ତେଣୁକରି ତାଙ୍କ ପାଇଁ ଆମେ ସେଇଠି ପ୍ରୋଭାଇଡ଼ କରିଦେବୁ। ତ ୱି ଆର୍ ସେଲିବ୍ରେଟିଂ ଇନ୍ ଏ ଡିଫରେଣ୍ଟ ୱେ, କାହିଁକିନା ଆପଣ ଦେଖିଥିବେ ରାହାଗିରିରେ ଲୋକମାନେ ଯିବା ଆସିବା କରନ୍ତି, ଏନ୍ଜୟ କରନ୍ତି, ସବୁ କରନ୍ତି, ସୋ ଗୀତଟା ତା ସାଙ୍ଗରେ ଆମେ ସେଇଥିପାଇଁ ରଖିଛୁ ଯେ ଲୋକମାନେ ଟିକିଏ ଆଟ୍ରାକ୍ଟ ହେବେ, ଗୀତ ଟିକିଏ ଶୁଣିବେ, ସକାଳୁ ୱାକ୍ କରୁଛନ୍ତି, ହାଲି ଆଇକି ଆସୁଛନ୍ତି, ଟିକିଏ ରିଲାକ୍ସ ହେବେ, ତ ସେଇଥିପାଇଁ ଆମେ ଗୀତ ପ୍ରୋଗ୍ରାମଟାକୁ ବି ରଖିଛୁ। ସକାଳୁ ସକାଳୁ ଗୀତ ପ୍ରୋଗ୍ରାମ ଆପଣ ହୁଏତ କେଉଁଠି ଶୁଣିନଥିବେ, ତ ଏଇଟା ଗୋଟେ ମେସେଜ ସମସ୍ତଙ୍କୁ ଯାଉଛି। ଆମ ସାଙ୍ଗରେ ମର୍ଣ୍ଣିଂ ୱାକ୍ ଆମର ଯେଉଁ ଏକାମ୍ର କାନନ ମର୍ଣ୍ଣିଂ ୱାକର୍ସ ଆସୋସିଏସନ୍, ସେମାନେ ଆମ ସାଙ୍ଗରେ ଯୋଡ଼ି ହୋଇକରି ରହିଛନ୍ତି। ଆମକୁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସିଏ ଆମକୁ ବି ପ୍ରୋଭାଇଡ଼ କରୁଛି ବହୁତ ଗୁଡ଼ିଏ ଜିନିଷ, ଯେଉଁଟାକି ଆମେ ତାଙ୍କ ଇଏରେ ଆମେ ପ୍ରସ୍ଥେଟିକ୍ସ ବି ଦେଉଛୁ, ମାନେ CSRରେ। ତ ଏଇଭଳିଆ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ରହିଛି। ଆଜି ଏଇଟା ଗୋଟେ ଦିନର ପ୍ରୋଗ୍ରାମ, ଗୋଟେ ଦିନର ପ୍ରୋଗ୍ରାମରେ ଆମେ ଚେଷ୍ଟା କରୁଛୁ ଯେ କେମିତି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଆମେ ରିଚ୍ କରିବୁ, ତାଙ୍କୁ ବ୍ଲାଙ୍କେଟ୍ସ ବି ଦେବୁ। ଆଜି ବି କଳାହାଣ୍ଡି ଆମର ଯାଉଛି 100 ବ୍ଲାଙ୍କେଟ୍, ଯେଉଁଟାକି ସେଠି କଳାହାଣ୍ଡିରେ ପ୍ରଚୁର ଥଣ୍ଡା ବି ପଡ଼ିଛି, ସେମାନଙ୍କୁ ଆମେ ବ୍ଲାଙ୍କେଟ୍ସ ବି ପ୍ରେଜେଣ୍ଟ କରିବୁ। ତ ଏଇଭଳିଆ କାର୍ଯ୍ୟକ୍ରମରେ ଆମର ଡିସେବଲ୍ ୱିକ୍ଟାକୁ ଇଏ କରୁଛୁ। ଥ୍ୟାଙ୍କ ୟୁ।